ହାତରେ ବର୍ତ୍ତମାନ କ'ଣ ଅଛି? ଇଏ ହେଉଛି ସେଇ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ବିଜୟରେ ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀକୁ ଯେଉଁ ଦେଇଥାନ୍ତି, ସେ ରସଗୋଲା ଆମେ ବର୍ତ୍ତମାନ ଧରିଛେ। ମହାପ୍ରଭୁ ବିଭୂତି ଯୋଗରେ କହିଲେ ଗୀତାରେ, ନଦୀମାନଙ୍କ ଭିତରେ ମୁଁ ଗଙ୍ଗା, ପକ୍ଷୀମାନଙ୍କ ଭିତରେ ମୁଁ ହେଉଛି ଗରୁଡ଼, ମିଠାମାନଙ୍କ ଭିତରେ ମୁଁ ହେଉଛି ରସଗୋଲା। ତେଣୁ ସେଇ ରସଗୋଲା ପ୍ରତ୍ୟେକ ଜିନିଷରେ, ସବୁ ଜିନିଷରେ ଭରି ରହିଥିବାରୁ ବା ପୁରୀ ରହିଥିବାରୁ ଶ୍ରୀକ୍ଷେତ୍ରର ଅନ୍ୟ ନାମ ପୁରୀ। ତେଣୁ ସେଇ ପୁରୀର ଗୋଟେ ଦୋକାନ, ଖନା ମହାଜନଙ୍କ ଦୋକାନରୁ ଏଇ ରସଗୋଲା ଆସିଛି। ରସଗୋଲା ତ ନୁହଁ, ରସଗୋଟା। ଇଏ ଡେଙ୍ଗା ଆକାରର ଗୋଟା ରସଗୋଲା। ତେଣୁ ଏଇ ରସଗୋଲା ବର୍ତ୍ତମାନ ଆମେ ଏଇଆ କହିବାକୁ ଚାହୁଁଛୁ ଯେ ରସଗୋଲା ଆମର, ତେଣୁ ଆମ ଓଡ଼ିଶାର ରସଗୋଲାକୁ ଏମିତି ଖାଆନ୍ତି।